ओम गुरु ब्रह्मा गुरु विष्णु गुरुदेव महेश्वर गुरुरेव परम ब्रह्म तस्मै श्री गुरवे नमः। मोर प्रिय भाई भौणी माने समस्त को मोर हार्दिक शुभेच्छा एवं आंतरिक जय गुरु। आज मध्य किछि कथा आलोचना करबा पई मो उपस्थित रही। पूर्वरु मनुष्य केते प्रकार दुख पाए, केते जंत्रणा पाए, सही कथा ये क्षुद्र बुद्धि रे किछि आलोचना रखिथिले। आज किंतु आमर आज दिनर वर्तमान जुगरे आमर पारिवारिक अवस्था, आमर समाजर अवस्था, राष्ट्र समाज अवस्था विषय रे किछि आलोकपात करबा जाउछि। आपण मान समस्त हृदयंगम करि पारुथिबे। आज आमर दाम्पत्य जीवन, पारिवारिक जीवन केते सुखमय एवं केते मधुमय हो उठुछि। आमे समस्ते मर्मे मर्मे अनुभव करुछु, हेले मध्य तार जे निराकरण किमिति हेई पारिबो से कथा आम मन भितरकु आसुना। आज आपण माने 50 वर्ष 100 वर्ष तलर पारिवारिक अवस्था, दाम्पत्य जीवन ए सबु जदि पर्यालोचना करिवे ताहले देखिबे वर्तमान दाम्पत्य जीवन और पारिवारिक जीवन एवं सेतेबेलर दाम्पत्य जीवन पारिवारिक जीवन भितरे आकाश पाताल फरक। सेतेबेले मनुष्य भितरे स्वामी स्त्री परिवार समस्त सदस्य मानक मध्य गोटे प्रीति प्रणय भलवासा एवं आंतरिकता यथेष्ट भाव रे बढ़ी चली। शाग पखाल खाई कुड़िया घरे बास करी मध्य मनीष शांति एवं तृप्ति निश्वास मारुला एवं बंचिवाई राह पाउला। आज किंतु यही नव्य सभ्य अति उन्नत परिवार जीवन होइथिले मध्य आज आमर किसी अभाव नहीं। टंका पैसा, गाड़ी बाड़ी, बैंक बैलेंस, स्त्री पुत्र परिवार परिजन, प्रभुत्व प्रतिपत्ति सबू आम पाखरे ओजाड़ी पड़ी। किंतु आमे एई दाम्पत्य जीवन रे, एई पारिवारिक जीवन रे टिके शांति पाई पारु नै। आपण माने समस्त अल्प बहुत अनुभव करुथबे आज पारिवारिक जीवन शांतिटा तिरोहित हो जाइछि। आज स्वामी स्त्री भितरे मनांतर मतांतर दैध्यभाव मारामारी काटाकाटी चली। बाप पुओ, स्वामी स्त्री, माँ झील, परिवार जिते सदस्य आत्मीय स्वजन ये समस्त भितरे गोटे ये जो निर्मल गोटे भलवासा, पवित्र भलवासा आउ स्थान पाउनी। कौन पाई आज मनीष स्वार्थ केन्द्रिक हो जाइए। निज स्वार्थ साधन पाई आज पुओ मध्य बाप छाती रे छुरी चलाइबा को पश्चातपद नहीं। गर्भधारिणी माँ को मध्य सी बहुत कष्ट देखी चली। टिके अनुसूचना मध्य ना। आज मनीष देहरु
ମଣିଷ ହୃଦୟରୁ ସେଇ ଯେଉଁ ମାନବିକତା, ସେଇ ଯେଉଁ ପ୍ରେମ ପ୍ରୀତି ଭଲବାସା ସେଗୁଡ଼ାକ ଆସ୍ତେ ଆସ୍ତେ ତିରୋହିତ ହୋଇଯାଉଛି। ଅତଏବ ଆଜି ବୁଢ଼ାବୁଢ଼ୀମାନଙ୍କର ଥଇଥାନ ପାଇଁ ସରକାର ଆମର ପିତାମାତା ହେଇଯାଇଛନ୍ତି। ସେମାନେ ବୃଦ୍ଧାଶ୍ରମ ନିର୍ମାଣ କରିକିରି ସେଇଠି ବୁଢ଼ାବୁଢ଼ୀମାନଙ୍କୁ ସେମାନେ ଥଇଥାନ କରୁଛନ୍ତି। ଅତଏବ କି ଦୁର୍ଭାଗ୍ୟ ଏ ଭାରତବର୍ଷର ଯେଉଁ ଆର୍ଯ୍ୟ ପରମ୍ପରା ପ୍ରଚଳିତ ଥିଲା, ଯେଉଁଥିରେ କୁହାଯାଉଥିଲା ଯେ ବସୁଧୈବ କୁଟୁମ୍ବକମ୍, ପ୍ରତି ପ୍ରତ୍ୟେକ ଭିତରେ ସ୍ନେହ ମମତା ସିଏ ଏତେ ଦାନା ବାନ୍ଧିଥିଲା ଯାହାକି ଘର ଭିତରେ ମଣିଷ ସ୍ୱର୍ଗ ସୁଖ ଅନୁଭବ କରୁଥିଲା। ଆଜି କିନ୍ତୁ ଯନ୍ତ୍ରଣା ପାଉଛି। ସମସ୍ତଙ୍କ ଅଧିକାଂଶ ମନରେ ସେଇ ହାହାକାର ଚିତ୍କାର କରି ଉଠୁଛି। ଏବଂ ସମାଜର କଥା, ରାଷ୍ଟ୍ରର କଥା ତ ନ କହିବା ଭଲ। ଆପଣମାନେ ପ୍ରତିଦିନ ଯେତେବେଳେ ପତ୍ର ପତ୍ରିକା ପୃଷ୍ଠା ଉନ୍ମୋଚନ କରିବେ ସେତେବେଳେ ସବୁବେଳେ ଦେଖିବାକୁ ପାଇବେ ପ୍ରତି କ୍ଷେତ୍ରରେ ରାହାଜାନୀ, ଧର୍ଷଣ, ଦୁର୍ନୀତି, ଅତ୍ୟାଚାର, ହିଂସା, ହାଣକାଟ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା। ମଣିଷକୁ କୁକୁଡ଼ା ଆଉ ଛେଳି କାଟିଲା ଭଳିଆ କାଟି ପକାଉଛି। ତିଳେ ମାତ୍ର ତାର ଦ୍ୱିଧା ଆସୁନାହିଁ ମନ ମଧ୍ୟରେ। କାହାକୁ ଭୟ ନାହିଁ, କାହାକୁ କିଛି ସେ ଖାତିର କରୁନି। ଏଟା କାହିଁକି ହେଇଛି? ମଣିଷ ଭିତରେ ଏହି ପ୍ରକାର ଅସୁରତ୍ୱ, ଏହି ପ୍ରକାର ପଶୁତ୍ୱ ଜାଗ୍ରତ ହେବାର କାରଣ କ'ଣ? ଆଜି ଏତେ ମାତ୍ରାରେ ବ୍ୟଭିଚାର ବଢ଼ି ଯାଇଛି, ଏତେ ନାରୀ ନିର୍ଯାତନା ହେଉଛି ଯାହାକି ଏ ସୃଷ୍ଟି ଏ ଧ୍ୱଂସ ପଥରେ ଚାଲିଛି। ତାର କ'ଣ ନିସ୍ତାର ନାହିଁ? ଆପଣମାନେ ଭାବୁଥିବେ ହୁଏତ ଏଟା ଈଶ୍ୱରଙ୍କର ଇଚ୍ଛା, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ତା ନୁହେଁ। ଈଶ୍ୱର ସୁନ୍ଦର ସୃଷ୍ଟିକୁ ସେ ନିଜ ହାତରେ ତିଆରି କରିଛନ୍ତି, ନିଜେ ତାକୁ ଗଢ଼ିଛନ୍ତି। ଏ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ପାଖରୁ ଆରମ୍ଭ କରି ଶ୍ରେଷ୍ଠ ମଣିଷ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁକୁ ସେ ଦେଇଛନ୍ତି ଏଠି ବସବାସ କରି ସୁଖ ଶାନ୍ତିରେ ରହିବା ପାଇଁ। କିନ୍ତୁ ଗୋଟିଏ କଥା, ଈଶ୍ୱର ଆମକୁ ସେଇ ଇଚ୍ଛା ଶକ୍ତି ଦେଇଛନ୍ତି, ସେଇ ୱିଲ୍ ଫୋର୍ସ ଦେଇଛନ୍ତି। ଆମେ ଆମର ଇଚ୍ଛା ଶକ୍ତିକୁ ଯେଉଁ ପ୍ରକାରରେ ଲଗେଇବା ଆମେ ସେଇଭଳିଆ ମଣିଷ ହେଇଯିବା। ଆମେ ଯଦି ଇଚ୍ଛା ଶକ୍ତିକୁ ଅନିଷ୍ଟରେ ଲଗାଉ, ଆମେ ଯଦି ଇଚ୍ଛା ଶକ୍ତିକୁ ସମାଜର ଅମଙ୍ଗଳ କାର୍ଯ୍ୟରେ ଲଗାଉ, ହିଂସା କାମରେ ଲଗାଉ, ତାହାନେ ଆମେ ସେଇ ଅନିଷ୍ଟ ହିଁ କରିବା। କିନ୍ତୁ ଯଦି ଆମର ସେଇ ଇଚ୍ଛା ଶକ୍ତିକୁ ସମାଜର ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବିନିଯୋଗ କରୁ, ତାହାନେ କିନ୍ତୁ ସମସ୍ତଙ୍କର ମଙ୍ଗଳ ହେବ। ଇଚ୍ଛା ଶକ୍ତି ଉପରେ ଭଗବାନଙ୍କର କିଛି ଲାଗାମ ନଥାଏ, ତାଙ୍କର ଆଧିପତ୍ୟ ନଥାଏ। ସେଇଥିପାଇଁ ସେ ଠାକୁର କହିଲେ ଯେ ତୁମେ ଯଦି ଗୋଟିଏ ପାଦ ଆଗେଇ ଆସିବ ତାହେଲେ ମୁଁ ତୁମକୁ 10 ପାଦ ଆଗେଇ ନେବି। ତୁମେ ଯଦି ଗୋଟିଏ ପାଦ ଉଠିବା ପାଇଁ ଯଦି ଇଚ୍ଛା ନ କରିବ ତାହେଲେ ମୋର ମଧ୍ୟ କିଛି ସାଧ୍ୟ ନାହିଁ, ମୋର ବାପାର ମଧ୍ୟ କିଛି ସାଧ୍ୟ ନାହିଁ ତୁମକୁ ଆଗକୁ ନେଇ ଚାଲିବ। ଅତଏବ ଆମର ଇଚ୍ଛା ଶକ୍ତିଟାକୁ ସେଇଭଳିଆ ତିଆରି କରିବାକୁ ହେବ। ଦୁଇଟି ରାସ୍ତା, ଗୋଟିଏ ମଙ୍ଗଳର ରାସ୍ତା ଆଉ ଗୋଟିଏ ଅମଙ୍ଗଳର ରାସ୍ତା। ମଣିଷ ଆସିଛି ସେଇ ଈଶ୍ୱରଙ୍କର କିଛି, ଏଇ ଈଶ୍ୱରଙ୍କର ଯେଉଁ ସୃଷ୍ଟି, এই ଯେଉଁ ସୁନ୍ଦର ପୃଥିବୀ ତାହାରି କିଛି କାମ କରିବା ପାଇଁ, ତାର କିଛି ମଙ୍ଗଳ ସାଧନ କରିବା ପାଇଁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ବଢ଼ିବାର ଅଧିକାର ଅଛି।
সেই বঞ্চিবা বঢ়িবা উপরে যদি আমি হস্তক্ষেপ করু তাহলে প্রকৃতি কিন্তু সহ্য করিবনি, সে তার রূপ ভীষণ কায়া দেখেইব। অতএব সেইথিপাই আজি বিভিন্ন প্রকার প্রাকৃতিক বিপর্যয় ঘটি চালছি। আমি যদি আত্মবিশ্লেষণ করিবা তাহলে বুঝিপারিবা প্রকৃতরে ঘটনাটা কোন। ভগবান কেবে কাহারি অমঙ্গল করନ୍ତି ନାହିଁ। যে তাଙ୍କୁ ଭଲ ପାଉ ବା ନ ପାଉ। ଅତଏବ ସେଇପାଇଁ ଗୋଟେ କଥା ଅଛି, ବିଷ ବୃକ୍ଷୋପି ସମ୍ବର୍ଦ୍ଧ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ୍। ଯେ ଯଦି ଜଣେ ଲୋକ ଗୋଟେ ଗଛ ଲଗେଇଛି, ସେ ଭାବିଛି ସେଥିରୁ ଗୋଟେ ମଧୁର ଫଳ ପାଇବ, କିନ୍ତୁ ଦେଖାଗଲା ଗଛଟା ଯେତେବେଳେ ବଡ଼ ହେଇଗଲା, ଫୁଲ ଫୁଟିଲା, ତାପରେ ଫଳ ଧରିଲା, କିନ୍ତୁ ଦେଖାଗଲା ସେ ଫଳଟା କିନ୍ତୁ ସୁମିଷ୍ଟ ଫଳ ନୁହେଁ, ସେଟା ହେଉଛି ବିଷ ଫଳ। ସେ ବିଷ ଫଳ ଖାଇଲେ ମଣିଷ ମରିଯାଏ। ସେ କଥା ଜାଣି ମଧ୍ୟ ଯେ ସୃଷ୍ଟିକର୍ତ୍ତା, ଯେ ସେଇ ଗଛଟାକୁ ଲଗେଇଥାଏ, ସେ ତାକୁ ନିଜେ ହାଣିପାରେ ନା, ନଷ୍ଟ କରିପାରେ ନା। କାରଣ ସେ ହେଉଛି ସୃଷ୍ଟିକର୍ତ୍ତା, ସେ ତାକୁ ସୃଷ୍ଟି କରିଛି, ତାକୁ ଜୀବଦାନ ଦେଇଛି, ତେଣୁ ତାକୁ ହତ୍ୟା କରିବା ପାଇଁ ତାର ହାତ ଯାଏନି। ଅତଏବ ଈଶ୍ୱର ପରମ ପ୍ରଭୁ ସେ ହେଉଛନ୍ତି ମଙ୍ଗଳମୟ, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କର ଏଇ ସୁନ୍ଦର ଦୁନିଆକୁ, ସୁନ୍ଦର ସୃଷ୍ଟିକୁ ସେ ନିଜ ହାତରେ ଧ୍ୱଂସ କରିବା ପାଇଁ ଯାଆନ୍ତି ନାହିଁ। ଅତଏବ ସେଇଥିପାଇଁ ତା ପାଇଁ ମଣିଷ ହିଁ ଦାୟୀ। ଆପଣମାନେ ଭଲ ଭାବରେ ନିରବରେ ଚିନ୍ତା କରିବେ କଥାଟା ଯୁକ୍ତିଯୁକ୍ତ କି ନା। ଅତଏବ ସେଇଥିପାଇଁ ଗୋଟେ କଥା ଅଛି ଯେ ଦୈବ ବଳାନ୍ବିତ ନାନ୍ୟ ବଳ। ଦୈବ ବଳ ଠାରୁ ଆଉ ବଡ଼ ବଳ କିଛି ନାହିଁ। ବହୁତ ଲୋକ କୁହନ୍ତି ଯେ ବାହୁ ବଳାନ୍ବିତ ନାନ୍ୟ ବଳମ୍। କେହି କହେ ଯେ ଭାତୃ ବଳାନ୍ବିତ ନାନ୍ୟ ବଳମ୍। ବାହୁ ବଳ ଠାରୁ ବଡ଼ ବଳ ନାହିଁ, ଭାତୃବଳ ଠାରୁ, ଭାଇ ଠାରୁ ବଡ଼ ବଳ କିଛି ନାହିଁ। କିନ୍ତୁ ଏଇଗୁଡ଼ାକ ମଧ୍ୟ ମଣିଷକୁ ରକ୍ଷା କରିପାରେ ନା। ଦୈବ ବଳଟା ହେଉଛି ସବୁଠାରୁ ବଡ଼ ବଳ। ଅତଏବ ସେଇ ଈଶ୍ୱର ଚିନ୍ତା, ସେଇ ଈଶ୍ୱରଙ୍କୁ ନେଇକରି ଯଦି ଆମେ କିଛି କାମ କରୁ ତାହେଲେ ଆମର ଜୀବନ ସାର୍ଥକ ହେବ। ସର୍ବୋପରି କହିବାର ଉଦ୍ଦେଶ୍ୟ, ମଣିଷ ଭିତରେ ସେଇ ମାନବିକତା ଆସିବ, ସେଇ ହଜି ଯାଇଥିବା ଯେଉଁ ସ୍ନେହ ପ୍ରେମ ପ୍ରୀତି ମମତା ଆସିବ। ଯଦି ମଣିଷ ସେଇ ଭଳିଆ ଆଚାର ଆଚରଣ କରି ଚାଲେ, ଠିକ୍ ଇଷ୍ଟ ପଥରେ ଚାଲେ, ତାହେଲେ ଜୀବନର ଉନ୍ନତି ନିଶ୍ଚିତ ଭାବରେ ଫେରି ଆସିବ ଏବଂ ଏ ସମାଜ ମଧ୍ୟ ପୁନର୍ଗଠିତ ହେଇ ଉଠିବ। ଆଜି ମଣିଷ ଗୋଟେ ଶାନ୍ତିରେ ନିଶ୍ୱାସ ମାରି ପାରୁନାହିଁ। ଆଜି ଯେଉଁ ଓଜୋନ ସ୍ପେୟାର ସିଏ ସବୁ ଛିଦ୍ର ହେଇଯାଇଛି, ଯାହାକି ସୂର୍ଯ୍ୟଙ୍କର ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ଡାଇରେକ୍ଟ ଆସି ପଡ଼ୁଛି ତେର୍ଯ୍ୟକ ଭାବରେ, ଯାହାଫଳରେ ବିଭିନ୍ନ ପ୍ରକାର ଅସାଧ୍ୟ ରୋଗ ଆଜି ଜୀବଜଗତକୁ ଘେରି ଧରିଛି। କେତେ ମହାମାରୀ, କେତେ ପ୍ରକାର ଦୁରାରୋଗ୍ୟ ବ୍ୟାଧି ଆଜି ମଣିଷ ଭୋଗ କରୁଛି। କିନ୍ତୁ ଆଉ ଆଜି ବାୟୁ ମଧ୍ୟ ପ୍ରଦୂଷିତ, ଜଳ ମଧ୍ୟ ପ୍ରଦୂଷିତ, ମାଟି ମଧ୍ୟ ଦୂଷିତ। ତାହେଲେ କ'ଣ ନେଇକି ମଣିଷ ବଞ୍ଚିବ? ଏ ଜୀବଜଗତ ତିଷ୍ଠିବ କେମିତି? ଏଇ ଯେଉଁ ଦୂଷିତ ହେଲା, ଏସବୁ ଦୂଷିତ ହେଉଛି କାହିଁକି? ହୁଏତ ଦିନ ଆସିବ ବଡ଼ ବଡ଼ ଯେଉଁ ମେଟ୍ରୋ ସିଟି ମାନଙ୍କରେ ଅମ୍ଳଜାନ ଏତେ ଅଭାବ ହେଇଗଲାଣି, ଯାହାକି ପ୍ରତ୍ୟେକ ପ୍ରାୟ ପିଠିରେ ଅମ୍ଳଜାନ ସିଲିଣ୍ଡର ବହନ କରି ଚାଲିବାକୁ ପଡ଼ିବ ୟା ପରେ। ଏବଂ କିଛି ବର୍ଷ ପରେ ହୁଏତ ଅମ୍ଳଜାନ ନିଃଶେଷ ହେଇଯାଇପାରେ। ତାହେଲେ ଏ ଜୀବଜଗତ ତିଷ୍ଠିବ କେମିତି? ଏଟା କାହିଁକି ହେଉଛି? ଇଏ ସବୁ ହେଲା ମଣିଷକୃତ।
आज मनीष कल कारखाना केते प्रकार जानवाहन ये सब दूषित धुआं दूषित जल ये सबू वायु जल एवं पृथ्वी को दूषित कर देछि। अतएव से रक्षा पाइबा पाई आमको किसी गोटे नुआ चिंताधारा नुआ पंथा अवलंबन करने को पड़िबो। अतएव शेष भगवान आसंती मनुष्य को सही भली भल रास्ता देखा पाई ठीक रास्ता नवा पाई। अतएव तांकु जदि मनुष्य ग्रहण कर चले ताहले बहु दिगरु से तार समस्यार समाधान करि पारे केतला। अतएव आ विशेष कथा आज लंबे भी नहीं। आपण मानकर हुए तो धैर्यच्युति घटी पारे। आपण मानक मोर से विनम्र निवेदन अनुरोध मध्य आपण माने दया करी ये कथा गुड़ाक शुणिया टिके मन देवे। जदि एथिरे आपण मानकर किछि परिवर्तन हुए ताहले ये अधम धन्य हेबो। जय गुरु क्रमश।